कुरुवंश राजा भरतଙ୍କ ଠାରୁ ଆରମ୍ଭ ହୋଇଥିଲା। ଧୃତରାଷ୍ଟ୍ର ପାଣ୍ଡୁ ଉଭୟ କୁରୁବଂଶରେ ଜନ୍ମଗ୍ରହଣ କରିଥିଲେ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିବାରୁ ଅନୁଜ ପାଣ୍ଡୁ ରାଜ୍ୟଭାର ଗ୍ରହଣ କରିଥିଲେ, କିନ୍ତୁ ଅତି କମ୍ ବୟସରେ ଅନୁଜ ପାଣ୍ଡୁଙ୍କର ଦେହାନ୍ତ ଘଟିଲା ଏବଂ ଏହାପରେ ଅନୁଜ ପାଣ୍ଡୁଙ୍କର ପଞ୍ଚପୁତ୍ର ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର ଲାଳନ ପାଳନ ଧୃତରାଷ୍ଟ୍ରଙ୍କ ଅଧୀନସ୍ଥ ହେଲା। ଧୃତରାଷ୍ଟ୍ରଙ୍କ ଶତପୁତ୍ର ଏବଂ ପାଣ୍ଡବମାନେ ଉଭୟ ଗୋଟିଏ ରାଜ ପରିବାରର ହୋଇଥିବାରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଅସ୍ତ୍ରବିଦ୍ୟା ଶିକ୍ଷା ଏବଂ ଗୁରୁ ପିତାମହ ଭୀଷ୍ମଙ୍କ ପାଖରେ ରାଜବିଦ୍ୟା ଶିକ୍ଷା ସମାପନ କରିଥିଲେ। ଧୃତରାଷ୍ଟ୍ରଙ୍କ ଶତପୁତ୍ର ମୁଖ୍ୟତଃ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ ଏବଂ ସେମାନଙ୍କୁ ଧୃତରାଷ୍ଟ୍ରଙ୍କର ପରାମର୍ଶକ୍ରମେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ସବୁବେଳେ ବିଫଳ ମଧ୍ୟ ହେଉଥିଲେ, କାରଣ ପାଣ୍ଡବମାନଙ୍କର ମାତା କୁନ୍ତୀଙ୍କ ପୁତୁରା ପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସदैव ସେମାନଙ୍କୁ ନିଜ କୃପାରେ ଢାଙ୍କି ରଖିଥିଲେ ଏବଂ ସବୁ ଅସୁବିଧାରୁ ସହାୟତା କରୁଥିଲେ।